କୌଣସି ଏକ ଗାଁରେ ଦୁଇ ସାଙ୍ଗ ରହୁଥିଲେ। ଛୋଟବେଳୁ ଦୁଇ ସାଙ୍ଗ ଏକାଠି ପଢୁଥିଲେ ଆଉ ଏକାଠି ଖେଳୁଥିଲେ। ପାଠ ପଢା ପୁରା ହେବା ପରେ ଦୁଇ ସାଙ୍ଗ ନିଜ ନିଜ ଜୀବନରେ ବ୍ୟସ୍ତ ହୋଇଗଲେ। ଗୋଟେ ସାଙ୍ଗ ବହୁତ ପରିଶ୍ରମ କଲା ଆଉ ବହୁତ ଟଙ୍କା କମେଇଲା ଆଉ ଧନୀ ବି ହୋଇଗଲା। ଆଉ ଅନ୍ୟପଟେ ଦ୍ୱିତୀୟ ସାଙ୍ଗ, ଯିଏ ବହୁତ ଅଳସୁଆ ଥିଲା, ସେ ଏବେ କିଛି ବି କାମ କରୁନଥିଲା। ତାର ଜୀବନ ଏମିତି ହିଁ ଗରିବରେ କଟୁଥିଲା। ଗୋଟେ ଦିନ ଧନୀ ବ୍ୟକ୍ତିଟି ନିଜ ପିଲାବେଳର ସାଙ୍ଗ ପାଖକୁ ମିଶିବାକୁ ଗଲା। ଧନୀ ଲୋକଟି ଦେଖିଲା କି ତାର ସାଙ୍ଗର ଅବସ୍ଥା ବହୁତ ଖରାପ ଥିଲା ଆଉ ତାର ଘର ବି ବହୁତ ଅପରିଷ୍କାର ଥିଲା। ଗରିବ ଲୋକଟି ତାକୁ ବସିବା ପାଇଁ ଯୋଉ ଚେୟାର ଦେଲା, ସେଥିରେ ବି ଧୂଳି ଜମି ରହିଥିଲା। ଧନୀ ଲୋକଟି ପଚାରିଲା କି ତୁମେ ନିଜ ଘରକୁ ଏତେ ଅପରିଷ୍କାର କରିକି କାହିଁକି ରଖିଛ? ଗରିବ ଲୋକଟି ଉତ୍ତର ଦେଲା କି ଘର ସଫା କରିବାରେ କୌଣସି ଲାଭ ହୋଇ ନଥାଏ। କିଛି ଦିନ ପରେ ଇଏ ପୁଣି ଅପରିଷ୍କାର ହୋଇଯିବ। ଧନୀ ଲୋକଟି ତାକୁ ବହୁତ ବୁଝେଇଲା କି ଘରକୁ ସଫାସୁତୁରା ରଖିବା ଉଚିତ, କିନ୍ତୁ ସେ ମାନିଲା ନାହିଁ। ଯିବା ସମୟରେ ଧନୀ ଲୋକଟି ଗରିବ ଲୋକଟିକୁ ଗୋଟିଏ ଫୁଲଦାନୀ ଉପହାରରେ ଦେଲା। ଗରିବ ଲୋକଟି ସେ ଫୁଲଦାନୀକୁ ଆଲମାରିର ଉପରେ ରଖିଦେଲା। ଏହାପରେ ଯେବେ ବି କୌଣସି ଅନ୍ୟ ବ୍ୟକ୍ତି ସେହି ଗରିବ ଲୋକର ଘରକୁ ଆସେ, ତ ତାକୁ ସେହି ସୁନ୍ଦର ଫୁଲଦାନୀ ଦେଖାଯାଏ ଆଉ ସେ କହନ୍ତି କି ଫୁଲଦାନୀ ତ ସୁନ୍ଦର ଅଟେ, କିନ୍ତୁ ଘର ଏତେ ଅପରିଷ୍କାର ଅଟେ। ବାରମ୍ବାର ଗୋଟିଏ କଥା ଶୁଣିକରି ଗରିବ ଲୋକଟି ଭାବିଲା କି ଏଇ ଆଲମାରି ସଫା କରି ଦେଉଛି। ସେ ଆଲମାରି ସଫା କରିଦେଲା। ଏବେ ତା ଘରକୁ ଆସୁଥିବା ଲୋକମାନେ କହିଲେ କି ଫୁଲଦାନୀ ବହୁତ ସୁନ୍ଦର ଅଟେ, ଆଲମାରି ବି ସଫା ଅଟେ, କିନ୍ତୁ ପୁରା ଘର ଅପରିଷ୍କାର ଅଟେ। ଏହି କଥା ଶୁଣିକରି ଗରିବ ଲୋକଟି ଆଲମାରି ସହିତ ଥିବା କାନ୍ଥ ସଫା କରିଦେଲା। ଏବେ ଯିଏ ବି ତା ଘରକୁ ଆସେ, ସମସ୍ତେ ସେହି କୋଣରେ ବସିବାକୁ ପସନ୍ଦ କରନ୍ତି, କାରଣ ସେଠି ସଫାସୁତୁରା ଥାଏ। ଗରିବ ଲୋକଟି ଗୋଟେ ଦିନ ରାଗରେ ପୁରା ଘର ସଫା କରିଦେଲା ଆଉ କାନ୍ଥକୁ ରଙ୍ଗ ବି କରିଦେଲା। ଧୀରେ ଧୀରେ ତାର ଭାବନା ବଦଳିବାକୁ ଲାଗିଲା ଆଉ ସେ କାମ ଆରମ୍ଭ କରିବାକୁ ଲାଗିଲା ଆଉ ତା ପାଖକୁ ଭଲ ଟଙ୍କାର କାମ ବି ଆସିବାକୁ ଲାଗିଲା ଆଉ ସେ ଅଧିକରୁ ଅଧିକ ଟଙ୍କା କମେଇଲା ଆଉ ଭଲ ଜୀବନ ଯାପନ କରିବାକୁ ଲାଗିଲା। ସାଙ୍ଗମାନେ, ଏଇ ଛୋଟିଆ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ଆମର ଗୋଟିଏ ଛୋଟିଆ ଅଭ୍ୟାସ ଆମର ଭାବନା ପରିବର୍ତ୍ତନ କରିପାରିବ, ଯାହାଦ୍ୱାରା କି ଆମର ଜୀବନ ବି ବଦଳି ପାରିବ। ଭଲ ଅଭ୍ୟାସ ଦ୍ୱାରା ବଡ ବଡ ବାଧା ବି ଦୂର କରାଯାଇ ପାରିବ। ସେ ପ୍ରତିଦିନ ଭଲ ପଢିବା ହେଉ ବା ପ୍ରତିଦିନ ଭଲ ଶୁଣିବା ହେଉ, ଭଲ କଥା କହିବା ହେଉ, ଏହି ସବୁ ଛୋଟିଆ ଅଭ୍ୟାସ ଦ୍ୱାରା ଆମ ଜୀବନ ବଦଳି ପାରିବ। ତ ଯଦି ଆପଣ ଏଇ ଛୋଟିଆ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ, କାରଣ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.